ପଦ୍ମପୁର ବୁଢ଼ାମାଳୁ ପୁରୀ ରଥ ଚକ ନିର୍ମାଣ ପାଇଁ ଆସିବ କାଠ। ଚଳିତ ବର୍ଷ ପୁରୀରେ ରଥ ନିର୍ମାଣ ପାଇଁ ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ହେବ। ତେବେ ରଥ ଚକ ନିର୍ମାଣ ପାଇଁ ଫାଶୀ ଗଛ ଅନୁସନ୍ଧାନ ପଦ୍ମପୁର ଅଞ୍ଚଳକୁ ଆସିଥିଲେ ପୁରୀ ଶ୍ରୀମନ୍ଦିର ପକ୍ଷରୁ 5 ଜଣିଆ କମିଟି। ବରିଷ୍ଠ କେୟାରଟେକର ସୁଦର୍ଶନ ମେକାପ, ସରକାରୀ କର୍ମଚାରୀ ଅନାତି ସ୍ୱାଇଁ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ଏହି କମିଟିରେ ଅଛନ୍ତି। ବରଗଡ଼ ଡିଏଫ୍ଓ ଏବଂ ପଦ୍ମପୁର ରେଞ୍ଜରଙ୍କ ସହ ଯାଇ ସେମାନେ ଗାଇସିଲୋଟ ରାସ୍ତା ବୁଢ଼ାମାଲ ଛକ ନିକଟରେ 15ଟି ଫାଶୀ ଗଛ ଚୟନ କରିଥିଲେ। ଶ୍ରୀ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଏକ ଦଳ ସେମାନେ ଆଜି ଆସି ଆମର ବରଗଡ଼ ଜିଲ୍ଲାର ପଦ୍ମପୁର ରେଞ୍ଜର ପଦ୍ମପୁର ନିକଟସ୍ଥ ବୁଢ଼ାମାଲ ଗାଁକୁ ଯାଇଥିଲେ। ସେଇ ଗାଁରେ ଆମେ 20ଟି ଗଛ ଦେଖିଲୁ, ସେଥିରୁ 15ଟି ଗଛ ଆମ ରଥକାଠ ପାଇଁ ଯୋଗ୍ୟ ବୋଲି ମନୋନୀତ କରାଗଲା ଏବଂ ସେ ଗଛ ଗୁଡ଼ିକ ବର୍ତ୍ତମାନ ମାର୍କିଂ ସରିଯାଇଛି ଏବଂ ସେଇ ଗଛ ଗୁଡ଼ିକ ଆଗାମୀ 10-15 ଦିନ ପରେ ସେଟା କଟାଯିବ, କଟାଯାଇ ସେଟା ପୁରୀ ମନ୍ଦିରକୁ ପଠାଯିବ। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ 814 ଖଣ୍ଡ କାଠର ଆବଶ୍ୟକତା ଥିଲା ଏବଂ ଗତ ବର୍ଷଠାରୁ ଆମ ପାଖେ 51 ଖଣ୍ଡ କାଠର ବଳକା ଥିଲା। ଏଥିମଧ୍ୟରେ ଆମର 72 ଗୋଟି ଫାଶୀ ଗଛ ଆମର ଆବଶ୍ୟକ। ଏହି ଫାଶୀ କାଠ ଆମର ହେଉଛି ମହାପ୍ରଭୁଙ୍କ ଚକ ନିର୍ମାଣରେ ବ୍ୟବହାର କରାଯାଇଥାଏ। ସେଥିପାଇଁ ଆଜି ଗତକାଲି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବରଗଡ଼ରେ ଆସି ପହଞ୍ଚିଲୁ ଏବଂ ଡିଏଫ୍ଓଙ୍କ ସହିତ ଆଜି ଆମେ ଯାଇ ଗଛ ଚିହ୍ନଟ କଲୁ। ସେଥିରେ 15ଟି ଗୋଟି ଗଛ ଚିହ୍ନଟ କରାଗଲା।